ସମୀର ଦାସ ଯୋଗ୍ୟ ହେଲାନି ପ୍ରାର୍ଥୀ ପାଇଁ, ସମୀର ଦାସକୁ ଜଗିବା ପାଇଁ 20 ଜଣ ଆଇଛନ୍ତି। ଆରେ ଏନା କୁଆଡ଼େ, କାଲି କେଡ଼େ କେଡ଼େ ଲମ୍ବା ଲମ୍ବା ଗାଡ଼ି ସବୁ ଦେଖୁଛ ତୁମ ଗାଁରେ ନୁହେଁ, ଏ କାହାକେ 3-4 ଗାଡ଼ି। କିନ୍ତୁ ସମୀର ଦାସ ତ ଯୋଗ୍ୟ ହେଲାନି ପ୍ରାର୍ଥୀ ପାଇଁ ତମ ପାଖରେ, ପୁଣି ତାକୁ ଜଗିବାକୁ 20 ଜଣ କୋଉଠି ଯାଇଛନ୍ତି? ସାରା ଓଡ଼ିଶାରେ ତ କୋଉଠିକି 20 ଜଣ ପଠେଇନ। ଭାଇନାକୁ ଛାଡ଼ିକିରି କେବେ କୁଆଡ଼େ ଯିବା ହେଇପାରିବୁ ନାହିଁ, ଆମେ ଭାଇନା ସାଙ୍ଗେ ଅଛୁ, ଭାଇନା ସାଙ୍ଗେ ରହିବୁ। ଏଇ ଯୋଉ କଥା, ଶେଷ ଅସ୍ତ୍ର ସେ ପ୍ରୟୋଗ କରୁଛନ୍ତି, ଅର୍ଥ ବଳ ସରକାରୀ କଳ, ଅର୍ଥ ବଳ ସରକାରୀ କଳ। ମୁଁ ଜାଣେ ଆପଣମାନେ ଲଢୁଆ ବାହିନୀ, ଏ ଲଢୁଆ ବାହିନୀ ଥରେ ନିଷ୍ପତ୍ତି ନେଇଛି ମାନେ କେବଳ 4 ତାରିଖରେ ବାହାରିବ ଫୁଲ ଫୁଲ ଫୁଲ, 2ଟାକ ଡବଲ ଫୁଲରେ ଆମେ ନିଶ୍ଚିତ ଭାବରେ ବିଜୟୀ କରିବା। ଏ ବିଶ୍ୱାସ ଭରସା ଆପଣଙ୍କୁ ଦବା ପାଇଁ ଚାହେଁ। ମୁଁ 15 ବର୍ଷ ବିଧାୟକ ଥିଲି, ମୁଁ ଏ ବିଶ୍ୱାସ ଭରସା ଦବା ପାଇଁ ଚାହେଁ। ଆପଣମାନଙ୍କ ମନରେ କଷ୍ଟ ହେଇଛି, ଆପଣମାନଙ୍କ ମନରେ ଦୁଃଖ ହେଇଛି। ପ୍ରଥମ ଦିନରେ ମୁଁ କହିଥିଲି ମନରେ ଯୋଉ ଦୁଃଖ, ସମୀର ଦାସ ଯୋଗ୍ୟ ହେଲାନି ପ୍ରାର୍ଥୀ ପାଇଁ, ସମୀର ଦାସକୁ ଜଗିବା ପାଇଁ 20 ଜଣ ଆଇଛନ୍ତି। ଆରେ ଏନା କୁଆଡ଼େ, କାଲି କେଡ଼େ କେଡ଼େ ଲମ୍ବା ଲମ୍ବା ଗାଡ଼ି ସବୁ ଦେଖୁଛ ତୁମ ଗାଁରେ ନୁହେଁ, ଏ କାହାକେ 3-4 ଗାଡ଼ି। କିନ୍ତୁ ସମୀର ଦାସ ତ ଯୋଗ୍ୟ ହେଲାନି ପ୍ରାର୍ଥୀ ପାଇଁ ତମ ପାଖରେ, ପୁଣି ତାକୁ ଜଗିବାକୁ 20 ଜଣ କୋଉଠି ଯାଇଛନ୍ତି? ସାରା ଓଡ଼ିଶାରେ ତ କୋଉଠିକି 20 ଜଣ ପଠେଇନ। ତେଣୁ କେତେ ଆସନ୍ତୁ, ଆମର ମିଶନ ଯେମିତି ଅର୍ଜୁନକୁ କେବଳ ଆଖି ଦେଖାଯାଉଥିଲା, ମାଛର ଆଖି, ସେମିତି ଆମକୁ ଗୋଟିଏ କଥା ଦେଖାଯିବ। ରାତିରେ ଶୋଇଲା ବେଳେ ଚିରିଚିରି ହେଇକିରି 3:00 ନିଦ ଭାଙ୍ଗିବ, କାଳେ ତା ଘରେ ପଶିଗଲା କିରେ, ସେଟା ଟିକେ ଦୁର୍ବଳିଆ ଥିଲା, କାଳେ ତା ଘରେ ପଶିଗଲା କି ଲୋଟ ଦେଇଦେଲା କି, ଇଏ ହଉଛି ଆମ ସଂଗଠନ। ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି, ଆମେ 7-7ଟା ନିର୍ବାଚନ, ମୁଁ 9 ମସିହାରେ ଆସିଲା ପରେ ଯେତେବେଳେ ଆପଣଙ୍କ ସାଙ୍ଗେ ସମ୍ପର୍କ ହେଲା ଡିଲିମିଟେସନ ପରେ, 7-7ଟା ନିର୍ବାଚନ ଲଢିଛି ଏବଂ ସବୁଥିରେ ଆମେ ଜୟ ହେଇଛେ। ଚଳିତ ନିର୍ବାଚନ ସାରା ଓଡ଼ିଶାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଗୋପ ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ପ୍ରଭାତୀ ପରିଣାଙ୍କୁ ଦବ, ସର୍ବାଧିକ ଭୋଟ ବିଭୂତ ରାଇଙ୍କି ଦବ। ଆଜିର ଦିନରେ ଏହି ସଂକଳ୍ପ ନେଇ ଏ 3 ଦିନ କୌଣସି କାର୍ଯ୍ୟ ନାହିଁ, ଏକମାତ୍ର କାର୍ଯ୍ୟ ହଉଛି ଆମ ଲୋକଙ୍କୁ ଠିକ ସମୟରେ 1 ତାରିଖରେ ନେଇକିରି କିପରି ଭାବରେ ଫୁଲ ଚିହ୍ନରେ ବଟନ ଦବେଇବା, ଏହି ମିଶନ ପାଇଁ ଅନୁରୋଧ କରି ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ପଚାରୁଛି, ହବ ତ? ତମେ ଯେତିକି ବଇଛ ସାଉଣ୍ଡ ଦେଲେ ବର୍ତ୍ତମାନ ସେ ହେଲିକପ୍ଟର ଏମିତି ହବ, ହବ ତ ପକ୍କା? ଧନ୍ୟବାଦ। ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ବିଭୂ ତୋରାଇ ଜିନ୍ଦାବାଦ। ଶେଷ କଥା, ମୋ ବିଧାୟକ ଥାଏ ନଥାଏ, କିନ୍ତୁ ଯେମିତି ଆପଣଙ୍କ ଗହଣରେ ଥିଲି 42 ବର୍ଷ ଧରିକିରି ଅଛି, ସେମିତି ଆପଣଙ୍କ ଗହଣରେ ସୁଖରେ ଦୁଃଖରେ ଅଛି, ଏତିକି ବିଶ୍ୱାସ ଭରସା ଆପଣମାନଙ୍କୁ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି, ଧନ୍ୟବାଦ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।